ଯୋଜନାକୁ ନେଇ ଆସିଛି ଏକ ଖୁସି ଖବର। ଆଜି ମିଳିବାକୁ ଯାଉଛି କାଳିଆ ଟଙ୍କା। ଏଥର ସମସ୍ତଙ୍କୁ ମିଳିବ କାଳିଆ ଟଙ୍କା। ଭୂମିହୀନମାନଙ୍କୁ ମିଳିବ, ଚାଷୀମାନଙ୍କୁ ମଧ୍ୟ ମିଳିବ। ଉତ୍କଳ ଦିବସ ଅବସରରେ ହିଁ ମିଳିବ। 53 ଲକ୍ଷରୁ ଅଧିକ ଚାଷୀମାନଙ୍କୁ କାଳିଆ କିସ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହୋଇନଥିବାରୁ ଏହି ଜିଲ୍ଲାର ଚାଷୀମାନଙ୍କୁ ଉପନିର୍ବାଚନ ପରେ ପ୍ରଦାନ କରାଯିବ। ଏଥର ରାଜ୍ୟର 14 ଲକ୍ଷ ଭୂମିହୀନ କୃଷକ, 53 ଲକ୍ଷ ଚାଷୀଙ୍କୁ ମିଳିବ। ପୂର୍ବରୁ କେବଳ ଚାଷୀମାନଙ୍କୁ ଦିଆଯାଉଥିଲା। ଏଥର ଉତ୍କଳ ଦିବସ ଉପଲକ୍ଷେ ଉଭୟ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଏମିତିକି ଭୂମିହୀନ ଚାଷୀମାନଙ୍କୁ ଆକାଉଣ୍ଟରେ ଟଙ୍କା ଜମା କରାଯିବ। 2000 ଟଙ୍କା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନକୁ ଦବାଇ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।